નમસ્કાર વ્યુઅર્સ, જય જગન્નાથ. હું હજુ સ્વીકૃતિ. આજે અમે જાઉં છું મ્યુઝિયમ કો બુફે જાઉં છું. ઓ હા, આવો અમે તા આગરો ખાઈબા પાઈ ઓડે ચાઇનીઝ બુફે પાઈ ભી જાઉં છું. અમે આલમરુ ટ્રામ ધરીકી અમો જર્ની સ્ટાર્ટ કરીથિલુ સ્ટાઇન્ટોર પર્યંત. મું ઘરુ જલ્દી જલ્દી બહારીથિલી તો ભલરે રેડી હેઇનથિલી. એ રાસ્તારે ફટાફટ મેકઅપ કરીકી વ્લોગ પાઈ રેડી હેલી. ટ્રામ બહારે રાસ્તા જંક બહુ સુંદર બિલ્ડિંગ્સ આ ગ્રાફિટિ ભરતી થિલા, તો સેટા એન્જોય કરી કરી ગલી. પાઇવી રેસ્ટોરન્ટ ર ઇન્ટિરિયર્સ બહુત હી સુંદર. એટા ગોટે એશિયન બુફે. મું મો હસબન્ડ આઉ યોહાનસ તાંકો કલીગ આઉ સાંગ સેઇટી લંચ કરીલુ. જર્મની રે કોબી રેસ્ટોરન્ટ ગલે ડ્રિંક્સ નેબા મેન્ડેટરી. મું ગોટે ફ્રુટ પંચ મગેઇથિલી, મો હસબન્ડ કોકા કોલા આઉ યોહાનસ બીયર. આમે તીન જણ જાંકો ચીયર્સ કરીકિ ખાઇબા આરંભ કરલુ. વિદેશી માટીરે યોહાનસ મોર ફર્સ્ટ જર્મન સાંગ. ସେ ତାଙ୍କ ଲାଇଫ୍ର ଆଡ଼ଭେଞ୍ଚର୍ ସବୁ ସେୟାର କରୁଥିଲେ. ବହୁତ ହିଁ ମଜା ଆମେ କଥାବାର୍ତ୍ତା ହେଲୁ, ଆଉ ନିଜ ସୁଖ ଦୁଃଖ ବି ସେୟାର କଲୁ. ଆମେ ୟୋଗା, ଭାରତୀୟ ଆଉ ଜର୍ମାନ ସଂସ୍କୃତି ବିଷୟରେ ବି ଡିସ୍କସ୍ କରିଲୁ. ଶେଷରେ ସେ ମୋର ଜର୍ମାନ ଇମ୍ପ୍ରୁଭ୍ କରେଇବେ ବୋଲିକିନା କହିବି ଥିଲେ. ବୁଫେ ତ ଯାଇଥିଲି, ପ୍ଲେଟ୍ ବି ଧରିଛି, କିନ୍ତୁ ଖାଇଲି କ'ଣ ଏସିଆନ୍ ବୁଫେରେ? ଚାଲନ୍ତୁ ଆପଣଙ୍କୁ ଗୋଟେ ଟୁର୍ ଦେଉଛି. ସାଲାଡ଼ରୁ ସ୍ୱିଟ୍ ଡିଶ୍ ପର୍ଯ୍ୟନ୍ତ ଆପଣ କ'ଣ କ'ଣ ଟ୍ରାଏ କରିପାରିବେ ବାଇବି ରେଷ୍ଟୁରାଣ୍ଟରେ? ଏଇଟା ହେଉଛି ଛଣା ଆଳୁ, ସେଇଟା ହେଉଛି ଚିକେନ୍ ନଗେଟ୍ସ, ଆଉ ଏଇଟା କ'ଣ ସ୍ପ୍ରିଙ୍ଗ ରୋଲ୍ସ ଭଳିଆ ନା? ଛୋଟ ସ୍ପ୍ରିଙ୍ଗ, ଛୋଟ ସ୍ପ୍ରିଙ୍ଗ ରୋଲ୍ସ। ଏଇଟା ହେଉଛି ବତକ, ବତକ। ଆଚ୍ଛା, ଏଇଟା ହେଉଛି ବତକ ଆଣ୍ଡ ଏଇଟା ହେଉଛି ଚିକେନ। ଏଗୁଡ଼ା ସବୁ ଚିକେନ, ଏଗୁଡ଼ା ସବୁ ଚିକେନ ବାକି। ଆଣ୍ଡ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ, ଏଇଟା ଜାପାନିଜ ଷ୍ଟାଇଲ କାରାଗେ କୁହନ୍ତି ଆକୁ। ମଇଦା ବି ଫେଣ୍ଟିକି କରାହୁଏ, ଆଣ୍ଡ ଏଇଟା ହାର୍ଡ଼ ୱାଲା ଫ୍ରାଏ। ଆଉ ସେଇଟା ହେଉଛି ତୁମର ଯେମିତି ମେକଡ଼ୋନାଲ୍ଡସ କେଫ୍ ସବୁ। ଆଚ୍ଛା, ଏଇଟା ହେଉଛି ଚିକେନ ମାଛ ବୋଧେ, ରାଇଟ? ଏଇଟା ହେଉଛି ମାଛ ଗ୍ରିଲ। ଏଇଟା ହେଉଛି କ୍ରାବ, ଉପରଟା ଶ୍ରିମ୍ପ, ଏଇଟା ହେଉଛି ସରି ଉପରଟା ହେଉଛି ଏଇଟା ଶ୍ରିମ୍ପ, ଏଇଟା ହେଉଛି ଆମର ଗରମ ଗରମ ଚିଙ୍ଗୁଡ଼ି ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା ଗରମ ଗରମ ଆଇଲା ଏବେ, ଏଇଟା ପାଇଁ ହିଁ ମୁଁ ଆସିଛି। ଆଉ ଏଇଟା ବୋଧେ ଏଇଟା କ'ଣଟା? ସେଇଟା ହେଉଛି ରାଶିର ବଲ୍, ରାଶିର ବଲ୍, ଗୋଟେ ରାଶି ବଲ୍ ଆଉ ଗୋଟେ କଦଳୀ ବଲ୍। ଏଇଗୁଡ଼ା ହେଉଛି ଡିଫରେଣ୍ଟ ସସ୍, ଏଇଟା ହେଉଛି ବାଦାମ ପିନଟ୍ ସସ୍, ଏଇଟା ହେଉଛି ଖଟା ମିଠା ସୁଇଟ୍ ଆଣ୍ଡ ସାୱର ପନିର, ଦିସ୍ ଇଜ୍ ରାଗ। ଏଇଟା କମ୍ ରାଗ ବାଲା ତା ସାଇଡ଼ଟା ନା? ୟେସ୍। ତୁମ ପକେଇଲେ ଦେର୍ ଇଜ୍ ସ୍ୱିଟ୍ ଗାର୍ଲିକ, ଦିସ୍ ଇଜ୍ ଗାର୍ଲିକ, ଗାର୍ଲିକ ଇନ୍ ସାକେ, ଗାର୍ଲିକ ଇନ୍ ସାକିଆ, ସାକେ ସାକେ ସାକେ, ସେଇଟା କ'ଣ? ଆଲକୋହଲ, ଜାପାନିଜ ଆଲକୋହଲ। ଆଚ୍ଛା, ଏଣ୍ଡ ଦିସ୍ ଇଜ୍ ୱାସାବି ହ୍ୱିଚ୍ ଇଜ୍ ସୁପର ସ୍ପାଇସି, ଏଣ୍ଡ ୱାସାବି। ଏଣ୍ଡ କ'ଣ କ'ଣ ସୁଶି ଅଛି ଆମ ପାଖରେ ଆଜି? କ'ଣ ସୁଶି? ଆଇ ଜଷ୍ଟ ଟୁକ୍ ସାଲମନ ଆଣ୍ଡ ଆଭୋକାଡୋ, ଇନସାଇଡ ଆଉଟ ଇଟ୍ସ ନର୍ମାଲ। ଡିଜର୍ଟସ୍ ଆଉ ମିଠାରେ ଜର୍ମାନ ସ୍ୱିଟ୍ ଡିଶେସ୍ ଥିଲା, କେକ୍ସ, ଡୋନଟ୍ସ, ଟିକମାନ, ଚକୋଲେଟ୍ସ ଏଟ୍ସେଟ୍ରା, ଇଭେନ୍ କଦଳୀ ବି ବୁଡ଼ା ହେଇଥିଲା ଚକୋଲେଟ୍ରେ। ମୋର
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜର୍ମାନୀରେ ଟେଙ୍ଗଲ ଆର୍ଟ ଗ୍ୟାଲେରୀ ବିଷୟରେ ଜଣେଇବି। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା। କିଛି ପ୍ରଶ୍ନ କିମ୍ବା ମତାମତ ଅଛି ଯଦି ଜର୍ମାନୀ ବିଷୟରେ, ତ ମୋତେ କମେଣ୍ଟସ୍ରେ ଲେଖିକି ଜଣେଇ ପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ଶେୟାର ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।